ଆପଣ କୁହନ୍ତୁ ଯେ କିଏ ଏଇ ଯେଉଁ ଗୋଟେ ମିଛ ଅପପ୍ରଚାର ସୃଷ୍ଟି କଲା, କିଏ ଏହା ପଛର ମୂଳ? ସୁଦାମ ଜୁନା ସରପଞ୍ଚର ନାଁ ହଉଛେ ସୁଦାମ। ଆମର ଗାଁର ବି ନେସେ ଇଟା କାଣା କି ଘରଟା ତାର ହଉଛେ ଗାଁରେ ପଟୁ ନଥିଲା ବୋଲିକରି ତାର ତାର ନୂଆ ବନକୁ ସେ ଯାଇ ସେ ଗାଁ ବାନିଆରେ ରହିଲା। କଣ କହିଲେ ମାଉସୀ? ସେ ହନୁମାନ ମନ୍ଦିର ନିକେ ଯାଇକରି ଆମର ସାମ୍ନା କହିଲା କେଁ କେନ ଆପଣ ଡାକୁଛନ୍ ବୋଲି ନିଜେ ସେ ପଚାରିଲା। ଆମେ ସତ୍ସଙ୍ଗ ପାର୍ଟି ଆମେ ଡାକିଛୁ ବୋଲୁ।